ସମସ୍ତଙ୍କର ଖିଆ ସରିଲାଣି, କିନ୍ତୁ ତିଲାର କୁଲ ଖିଆ ସରିନି। ଆରେ ମୁଁ ଖାଇଲା ବାଲା। 6 ଟଙ୍କି ବେସର, କୁଲୁ 5 ଟଙ୍କି ଖାଇଲେଣି, ତଥାପି ଲାଗିବ ତାଙ୍କର। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ପୁଣି ଏକ ନୂଆ ସ୍ଥାନକୁ ବୁଲିବାକୁ ଯାଉଛୁ, ମାଗାଡ଼ିଆ ବସନ୍ତୀଙ୍କ ପୀଠ ବ୍ରହ୍ମଗିରି। ଆଉ ସମସ୍ତେ ପଳେଇଲେଣି, ଆମର ସାଙ୍ଗମାନେ ସମସ୍ତେ। ଆମର ଟିକେ ଲେଟ୍ ହେଇଗଲା, ଆମେ ଟିକେ ପଛରେ ବାହାରିଛୁ ଆଉ ଛାଡ଼ି ଯାଇଥିଲେ। ଆମେ ବି ମାଟି ଆଳୁଟାକୁ ସାଙ୍ଗରେ ନେଇକି ଯାଉଛୁ। ଆମେ ଏବେ ବାହାରିଲୁ, ଆସନ୍ତୁ ଯିବା ସେ ପୀଠ ବୁଲିବା, ଦେଖିବା, ମାଆଙ୍କୁ ଦର୍ଶନ କରିବା। ଆଉ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲାଣୁ ବ୍ରହ୍ମଗିରି ବଜାର। ଆଉ ବ୍ରହ୍ମଗିରି ବଜାରରୁ ହଲ୍ ଛକ, ହଲ୍ ଛକରୁ ରାଧିଗାଡ଼ିଆ ବସୁଦେବଙ୍କ ପୀଠ ଆମେ ଆଜି ଯାଉଛୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ଏଇଠୁ ହଲ୍ ଛକରୁ ସମାନ 3 କିଲୋମିଟର, 3 କିଲୋମିଟର ଉପରେ ପଡ଼ିବ। ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ଏଇ ରାସ୍ତା ଦେଇକି ଯିବାକୁ ପଡ଼ୁଛି ରାଧିଗାଡ଼ିଆ ମା ବସୁଦେବଙ୍କ ପୀଠକୁ ରାସ୍ତା। ଏହାକୁ ଫାଇନାଲି ଆମେ ଆସି ପହଞ୍ଚିଗଲୁଣୁ ମାଆଙ୍କ ପୀଠରେ। ଦେଖିଦିଅନ୍ତୁ, ମନ୍ଦିର ପାଖରେ ପହଞ୍ଚିଗଲୁଣୁ ପୁରା। ଆସନ୍ତୁ, ଫାଇନାଲି ଗୋଟିଏ ଆଡ଼ୁ ସବୁ ବୁଲେଇକି ଦେଖାଇ ଦେଉଛି। ଏଇଟା ହେଉଛି, ଦେଖନ୍ତୁ, ପ୍ରଥମେ ଧୁଆଧୁଇ ହେବାର ବ୍ୟବସ୍ଥା କରାଯାଇଛି, ବେସିନ୍ ରଖାହେଇଛି। ଆଉ ପାଖରେ ଦେଖିଦିଅନ୍ତୁ କ୍ୟାବିନ୍। ଏଠାରେ ସମସ୍ତ ଭୋଗରାଗ, ଦୀପ, ଦୀପ ଏଠାରେ ଉପଲବ୍ଧ ଆଉ ମାଆଙ୍କ ପାଇଁ। ଆଉ ଏଇ ରାଇଟ୍ ସାଇଡ଼୍ରେ ଦେଖିଦିଅନ୍ତୁ ଯଜ୍ଞଶାଳା କରାଯାଇଛି ଏଠି ମାଆଙ୍କର। ଏଇଠି ଦେଖନ୍ତୁ, ପ୍ରତିବର୍ଷ ଯଜ୍ଞ ବି ଏଇଠି କରା ହୁଏ। ନଜର ପକାଇ ଦିଅନ୍ତୁ, ଯଜ୍ଞଶାଳା କେତେ ସୁନ୍ଦର ଭାବରେ କରାଯାଇଛି। ଆସନ୍ତୁ ଦେଖନ୍ତୁ, ମାଆଙ୍କ ଆଗରେ ଗୋଟେ ପୋଖରୀର ବ୍ୟବସ୍ଥା କରାଯାଇଛି। ଆଉ ଏ ପୋଖରୀରେ ସମସ୍ତ ଭକ୍ତ ଆସନ୍ତି, ଗାଧୁଆପାଧି କରିକି ବା ଧୁଆ ଧୁଇ ହେଇକିରି ମାଆଙ୍କୁ ଦର୍ଶନ କରନ୍ତି। ପୋଖରୀଟା ବହୁତ ସୁନ୍ଦର କରାଯାଇଛି, ଦେଖିଦିଅନ୍ତୁ। ଆଉ ଏଠାର ପାଣି ବିଶେଷ ତ ଧଳା, ଆଉ ନୂଆ କଥାଟିଏ ଦେଖିଦିଅନ୍ତୁ, ଏମିତି ପାଣି ଧଳା କେଉଁ ଜାଗାରେ ନଥିବ। ଏଠି ନଜର ପକାଇ ଦିଅନ୍ତୁ। ଆସନ୍ତୁ, ଏଇଠି ଧୁଆ ଦେଇକି ଭିତରକୁ ଯିବା। ଖାଇଲେ ଖାଇଲେ କି ନ ଖାଇଲେ ନାହିଁ। ଆସନ୍ତୁ ଭିତରକୁ। ତାକୁ ଏଠି ରେଷ୍ଟ କରିଦେଲି। ଆଉ ଦେଖିଦିଅନ୍ତୁ କେତେ ସୁନ୍ଦର ପ୍ଲେସ୍, ବହୁତ ବଢ଼ିଆ ମାର୍କା କରାଯାଇଛି। ଆଉ ମାଆଙ୍କ ପୀଠଟା ବହୁତ ସୁନ୍ଦର ହେଇଛି। ଦେଖିଦିଅନ୍ତୁ, ପ୍ରଥମରୁ ପ୍ରବେଶରେ ଦେଖିଦିଅନ୍ତୁ ମାଆଙ୍କ ଗେଟ୍ଟା କେତେ ସୁନ୍ଦର ମାର୍କା କାରୁକାର୍ଯ୍ୟ କରାହେଇଛି। ନଜର ପକାଇ ଦିଅନ୍ତୁ। ଯିବା ଭିତରକୁ, ମାଆଙ୍କୁ ଦର୍ଶନ କରିବା। ପୁରା ନଜର ପକାଇ ଦିଅନ୍ତୁ, ମନ୍ଦିର କେଉଁଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି, କେତେ ସୁନ୍ଦର ଲାଗୁଛି ପ୍ଲେସ୍ଟା। ଆଉ ଏପଟେ ଦେଖିଦିଅନ୍ତୁ ଯଜ୍ଞଶାଳା। ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ଜଗତଜନନୀ ମା। ଏଇଟା ଦେଖିଦିଅନ୍ତୁ ରୋଷଶାଳା ଏଇଟା। ଏଇଠି ଯିଏ ଭୋଗରାଗ କରିବାକୁ ଆସନ୍ତି ମାଆଙ୍କର, ଏଇଠି ରୋଷଶାଳା ଅଛି, ରୋଷେଇ କରାହୁଏ। ଆସନ୍ତୁ, ମନ୍ଦିର ଚାରୁ ଚତୁଃପାର୍ଶ୍ୱ ତୁମକୁ ମୁଁ ବୁଲେଇକି ଦେଖାଉଛି, କେତେ ସୁନ୍ଦର କାରୁକାର୍ଯ୍ୟ ମାଆଙ୍କର ହେଇଛି। ଚାରି ମନ୍ଦିର ଚାରିପଟ ତୁମକୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଟିକେ ବୁଲିକି, ବୁଲିକି ଦେଖେଇ ଦେଉଛି ଚତୁଃପାର୍ଶ୍ୱ। ଆଉ ବହୁତ ସୁନ୍ଦର, ଦେଖି ଦିଅନ୍ତୁ। ଆଉ ଆଗ ପଟୁ ବି ଦେଖି ଦିଅନ୍ତୁ। ଦେଖନ୍ତୁ, ଆମର ରୋଷେଇ ପାଇଁ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଏଠି ପରିବାପତ୍ର ସବୁ କଟାକଟି ଚାଲିଛି। ଆଉ ସେମାନେ ଟିକେ ଆଗୁଆ ଆସିଥିଲେ ବି, ଆଗୁଆ ଆସିକି କଟାକଟି ବି ଆରମ୍ଭ କରିସାରିଲେଣି। ଆଉ ଦେଖିଦିଅନ୍ତୁ, ରୋଷେଇ ପାଇଁ ବହୁତ ଲୋକ ବି ଆସିଛନ୍ତି, ଭକ୍ତମାନେ। ଆମର କୁଲୁ ବାବୁ ଏଠି ନଡ଼ିଆ କୁରିଆରେ ବ୍ୟସ୍ତ। ଦେଖନ୍ତୁ, ଏପଟେ ଚୁଲି ଲାଗିଗଲାଣି। ଆଜି ଆମର ତିଲା ହେଇ ବର୍ତ୍ତମାନ ରୋଷେଇ କରୁଛନ୍ତି, ସିଏ ଆଜିର ରୋଷେଇଆ। ଆଉ ଦେଖିଦିଅନ୍ତୁ, ମୁଗ ଡାଲିକି ପୁରା ଭାଜି ସାରିଲେଣି, କାରଣ ଆମର ହଳଦିଆ ଖେଚେଡ଼ି ହେବାର ଅଛି। ଏଠି ଦେଖନ୍ତୁ, ଦେଖ ମାଛ କୁଲୁ ଧୁଆ ଆଜି ଚାଲିଛି ମାଛ ରୋଷେଇ ଧୋଇବାରେ ପାଇଁ। ବ୍ୟସ୍ତ ଏଠି। କୁଲୁ ମାଛ ମାଛ ଆସି ଧୋଇ ପୋଖରୀରେ ଚାଲିଛନ୍ତି। ଧୋଉଛି କୁଲୁ। ମାଛ ଆମର କଟା ହେଇକି ଆସିଥିଲା ଭାରି। ଏଠି କେବଳ ଧୁଆ ହେଉଛି, ଦେଖିଦିଅ। ଆଉ ରୋଷେଇ ଆସି ପୁରା ସରିବା ଉପରେ। ଆଉ ରୋଷେଇ ସରିବା ଉପରେ ଭୋଗ ହେବ। ରୋଷେଇ ଶେଷ। ଆଉ ଦେଖିଦିଅନ୍ତୁ, ଏଠି ଖାଇବା ବ୍ୟବସ୍ଥା ଆରମ୍ଭ ହେଲାଣି। ସମସ୍ତଙ୍କର ଖିଆ ସରିଲାଣି, କିନ୍ତୁ ତିଲାର କୁଲ ଖିଆ ସରିନି। ଆରେ ମୁଁ ଖାଇଲା ବାଲା। 6 ଟଙ୍କି ବେସର, କୁଲୁ 5 ଟଙ୍କି ଖାଇଲେଣି, ତଥାପି ଲାଗିବ ତାଙ୍କର। ଆଉ ସାଙ୍ଗମାନେ, ଆଜିର ମାଆଙ୍କୁ ଦର୍ଶନ ସାରି ଆମେ ରୋଷେଇ ପ୍ରସାଦ ଖାଇ ଏବେ ବାହାରିଲୁ ଗାଁ ଅଭିମୁଖେ। ରହିଲି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।